ଜଗତସିଂହପୁର ଜିଲ୍ଲାର ପୂଜନ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର ଏକ ଅସହାୟ ସ୍ତ୍ରୀ ଲୋକ ଛୁଣ୍ଡିରାଣୀ ବାରି, ଯାହାଙ୍କର ବୟସ 30 ବର୍ଷ। ଅତି କମ୍ ବର୍ଷ ବୟସରୁ ସ୍ୱାମୀକୁ ହରାଇ ଅତି ଦୁଃଖରେ କାଳାତିପାତ କରୁଛନ୍ତି। ସରକାରଙ୍କ ନିୟମ ଅନୁସାରେ ଜଣେ ସ୍ତ୍ରୀ ଲୋକ ତା ସ୍ୱାମୀକୁ ହରାଇବାର 3 ମାସ ମଧ୍ୟରେ ସରକାରଙ୍କର ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ମାସକୁ 300 ଟଙ୍କା ଲେଖା ପାଇବା କଥା। କିନ୍ତୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ଝୁଣିରାଣୀ ବାରି ଏହି ଅଧିକାରରୁ ବଞ୍ଚିତ ଅଛନ୍ତି। ଆପଣଙ୍କ ସ୍ୱାମୀ କେତେ ବର୍ଷ ହେଲା ଏକ୍ସପାୟାର୍ଡ଼ କଲେଣି? 3 ବର୍ଷ ହେଲା। ଡେଥ୍ ସାର୍ଟିଫିକେଟ୍ ଅଛି? ଆପଣ ୱିଡୋ ପେନ୍ସନ୍ ପାଉଛନ୍ତି କି? ନା, ମୁଁ ପଞ୍ଚାୟତରେ ଦେଖା କରିଥିଲି, କହିଲେ ତ ହେଇଯିବ, ମୁଁ ଥରେ ନେଇକରି ପକେଇଛି ଫର୍ମ, କେଉଁଠି ଆସିଲାନି, ମରିବାର 4-5 ମାସ ପରେ ପକେଇଥିଲି, ଏପର୍ଯ୍ୟନ୍ତ କିଛି ମିଳିଲାନି। ନା, ଆମର ଛୋଟ ପୁଅଟା ବୁଢ଼ା ବୁଢ଼ୀ, ଶାଶୁ ଶ୍ୱଶୁର ପୁରା ବୁଢ଼ା ବୁଢ଼ୀ। କ'ଣ କାମ କରୁଛନ୍ତି ଆପଣ? ଜଣଙ୍କ ଦୋକାନରେ ଅଛି। ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ପୂଜନ ବ୍ଲକରେ ଥିବା ବ୍ଲକ ଡେଭଲପମେଣ୍ଟ ଅଫିସର ରାଜକିଶୋର ପଣ୍ଡା 9438248165 ଏଇ ନମ୍ବରରେ କଲ୍ କରି ଗୋଟେ ଗୋଟେ ଚାକିରି ପକାନ୍ତୁ ଏବଂ କୁହନ୍ତୁ ପୂଜନ ବ୍ଲକରେ ଥିବା ସମସ୍ତ ୱିଡୋ ଓମେନ୍ମାନଙ୍କୁ ୱିଡୋ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ମୁଁ ଅନୁପମା, ପୂଜନ ବ୍ଲକ, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନ୍ଭର୍ଡ଼ ପାଇଁ।